ଆଜି ଆମେ ଶିଖିବା ବନ୍ଧାକୋବି ଘାଣ୍ଟ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଛୋଟ କଟା ହୋଇଥିବା ବନ୍ଧାକୋବି, ବିଲାତି, କ୍ୟାପ୍ସିକମ୍, ପିଆଜ, ତେଜପତ୍ର, ଆଳୁ, ପିଆଜ, ରସୁଣ, ଅଦା, ଜିରା, ଲଙ୍କା, ଧନିଆ ପେଷ୍ଟ, ତେଲ, ହଳଦୀ, ଲଙ୍କା ଗୁଣ୍ଡ, ଲୁଣ, ଗ୍ରୀନ୍ ମଟର ଓ କରି ପାଉଡ଼ର। ପ୍ରଥମେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ କ୍ୟାପ୍ସିକମ୍, ଆଳୁ, ଗ୍ରୀନ୍ ମଟର ଦେଇ ଭଲ ଭାବେ ଭାଜି ନେବା। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଲାଲ କରି ଏହାକୁ ଭାଜି ନେବା। ଏବେ ଏହା ଭଲ ଭାବେ ଭାଜି ହେଇଗଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ କରେଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲେ କଟା ପିଆଜ, ପିଆଜକୁ ଲାଲ କରି ଭାଜିବା। ପିଆଜ ଲାଲ ହୋଇଗଲେ ଏଥିରେ ବଟା ମସଲା ଦେବା, ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତେଜପତ୍ର, ବିଲାତି ଦେଇ ମସଲାକୁ ଭଲ ଭାବେ କଷି ନେବା। ମସଲା କଷି ହୋଇଗଲେ ଏଥିରେ ବନ୍ଧାକୋବି ଦେବା। ଏହାକୁ ଭଲ ଭାବେ କଷି ନେବା। ବନ୍ଧାକୋବି ସିଝିବା ପାଇଁ ଏଥିରେ ଅଳ୍ପ ପାଣି ଦେଇ ଘୋଡ଼ାଇ ରଖିଦେବା। ବନ୍ଧାକୋବି ଟିକେ ସିଝିଗଲେ ଏଥିରେ ଭଜା ହୋଇଥିବା ପରିବା ଦେବା। ଏହାକୁ ଭଲ ଭାବେ ଗୋଳାଇ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ତରକାରୀ ହେଇ ଆସିଲାଣି। ଏଥିରେ କିଛି କରି ପାଉଡ଼ର ଆଡ଼ କରିବା। ଭଲ ଭାବେ ଗୋଳାଇ ଦେବା। ଗ୍ୟାସ୍ ବନ୍ଦ କରି କିଛି ଗରମ ମସଲା ପାଉଡ଼ର ଦେବା। ଏହାକୁ ଗୋଳାଇ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ବନ୍ଧାକୋବି ଘାଣ୍ଟ। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। ଥ୍ୟାଙ୍କ ୟୁ।